ଭଲ ଲାଗୁଛି ନା, ଆଗେ କଣ ଏମିତି ଥିଲା, ଏବେ ନୂଆ ହଉଛି, ଭାରି ବଢିଆ ଲାଗୁଛି ଦେଖିବାକୁ। ମୁଁ ଘରେ ରହୁନାହିଁ, ପଳେଇ ଯାଉଛି, ସେଇଥିପାଇଁ ବଢିଆ ଲାଗୁଛି। ରଜ ଦୋଳି ମୁଁ ତ ପଳେଇ ଯାଉଛି, ଘରେ ରହୁନାହିଁ, ଖାଇବାକୁ ଇଚ୍ଛା ହଉନାହିଁ, ଘରେ ପିଠା କରିକି ଖାଇନାହିଁ, ଚୁଡ଼ା ଚାହା ଖାଇକି ପଳେଇ ଯାଇଛି। ଦୋଳି ଖେଳିବି, ଆଉଠୁ ଗହଳ ହେଇଯିବ, ଛୁଆ ପିଲା ସବୁ ଖେଳିବେ, ମୁଁ ଆଗିଲାରୁ ମନ ଶାନ୍ତି କରି ଖେଳିବି। ଆଜି ହେଉଛି ଦ୍ୱିତୀୟ ରଜ, ଅର୍ଥାତ୍ ରଜ ସଂକ୍ରାନ୍ତି। ପୁରା ମାହୋଲ ଯଦି କହିବା ରାଜଧାନୀରେ ସବୁଠି, ଗାଁରୁ ସହର ସବୁଠି ରଜର ମାହୋଲ ଦେଖିବାକୁ ମିଳୁଛି। ମୁଁ ଏବେ ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁର ଗାଁରେ ଅଛି, ଆପଣଙ୍କୁ ପୁରା ଦୃଶ୍ୟ ଦେଖାଇବାକୁ ଚାହିଁବି। ପାଖାପାଖି 300ରୁ ଉର୍ଦ୍ଧ ଦୋଳିର ଏଠି ବ୍ୟବସ୍ଥା କରାଯାଇଛି। କୁନି କୁନି ପିଲାମାନେ ଆସୁଛନ୍ତି, ତା ସହିତ ଯୁବକ ଯୁବତୀମାନେ ମଧ୍ୟ ଆସୁଛନ୍ତି, ରଜ ଦୋଳିର ମଜା ନେଉଛନ୍ତି। ଯେହେତୁ ପହିଲି ରଜ ସରିଛି ଏବଂ ଆଜି ହେଉଛି ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତି, ରଜ ସଂକ୍ରାନ୍ତିରେ ପୁରା ମାହୋଲ ଦେଖୁଥିବେ, ସମସ୍ତେ ଆସୁଛନ୍ତି, ଦୋଳିର ମଜା ନେଉଛନ୍ତି, କାରଣ ଭିନ୍ନ ଭିନ୍ନ ଦୋଳି ମଧ୍ୟ ଏଠି ପଡ଼ିଛି। ଆପଣଙ୍କୁ ପୁରା ଦୃଶ୍ୟ ଦେଖାଇବାକୁ ଚାହିଁବି, ଆପଣ ଦେଖୁଥିବେ ପୁରା ଦୃଶ୍ୟ, ପାଖାପାଖି 300ରୁ ଉର୍ଦ୍ଧ ଦୋଳି ପଡ଼ିଛି ଏବଂ ସମସ୍ତେ ଏଇ ଦୋଳିରେ ମସଗୁଲ ଅଛନ୍ତି, ଦୋଳିର ମଜା ନେଉଛନ୍ତି, କାରଣ ଆଜି ହେଉଛି ରଜ ସଂକ୍ରାନ୍ତି ଏବଂ ଯେହେତୁ କାଲି ପହିଲି ରଜ ଥିଲା, ଆଜି ସମସ୍ତେ ପାନ ପିଠା ମିଠା ଖାଉଛନ୍ତି ଏବଂ ତା ସହିତ ରଜ ଦୋଳିର ମଧ୍ୟ ମଜା ନେଉଛନ୍ତି। ଏବଂ ଏଠି ଯେଉଁ ବ୍ୟବସ୍ଥା କରାଯାଇଛି, ସେଲ୍ଫି ଜୋନ୍ ମଧ୍ୟ କରାଯାଇଛି, ଯେଉଁମାନେ ଯୁବତୀମାନେ ଆସୁଛନ୍ତି, ମହିଳାମାନେ ଆସୁଛନ୍ତି, ସେମାନେ ଏଠି ସେଲ୍ଫି ନେଉଛନ୍ତି, ରଜ ଦୋଳି ତ ଖେଳୁଛନ୍ତି, ତା ସହିତ ସେଲ୍ଫି ମଧ୍ୟ ନେଉଛନ୍ତି। କିଛି କୁନି କୁନି ଛୁଆ ଅଛନ୍ତି ଯେଉଁମାନଙ୍କର ଆମେ ପ୍ରତିକ୍ରିୟା ନେବା, କେମିତି ଲାଗୁଛି ସେମାନଙ୍କୁ ରଜ ଦୋଳିରେ ଆସିକି ରଜ ଦୋଳି ଖେଳୁଛନ୍ତି, କେମିତି ଲାଗୁଛି, କେମିତି ଲାଗୁଛି ତୁମକୁ ରଜ, ଆଜି ରଜର ଦ୍ୱିତୀୟ ଦିନ, କେମିତି ଲାଗୁଛି ରଜ ଦୋଳି ଖେଳୁଛ, କ'ଣ ଖାଇଛ, କ'ଣ ସଜ ହେଇଛ, କେମିତି ଲାଗୁଛି? ଭଲ ଲାଗୁଛି। ଭଲ ଲାଗୁଛି, କ'ଣ ସବୁ ଖାଇଛ, ପୋଡ଼ପିଠା ଖାଇଛ ନା ନାହିଁ? ପୋଡ଼ପିଠା ଖାଇଛି, ସବୁ ଖାଇଛି, ଭଲ ଭଲ ଲାଗିଲା ଖାଇବା। ଆଚ୍ଛା, କ'ଣ ସବୁ ସଜ ହେଇଛି? ସବୁ ସବୁ ମେକଅପ୍ ହେଇଛି, ମେହେନ୍ଦି ଲଗେଇଛି, ହଳଦୀ ଲଗେଇଛି, ହଁ ମେହେନ୍ଦି ଲଗେଇଛି, ଅତଳ ସବୁ ଲଗେଇଛି। ନିହାତି ଭାବରେ ସମସ୍ତଙ୍କ ହାତରେ ମେହେନ୍ଦି ଅଛି, ପାଦରେ ଅଳତା ଅଛି ଏବଂ ତା ସହିତ ସମସ୍ତେ କୁକୁମ ଟିପାରେ ସଜ୍ଜିତ ହୋଇଛନ୍ତି। କେଉଁଠି ନା କେଉଁଠି ପୁରା ଦୃଶ୍ୟ ଯେମିତି ମାହୋଲ ରହିଛି, ପୁରା ରଜର ମାହୋଲ, ଗୋଟେ ପଟେ ଗରମ ଲାଗୁଛି ସତ, ତାତି ଅଛି, କିନ୍ତୁ ରଜର ମାହୋଲ ଯେମିତି କେଉଁଠି ନା କେଉଁଠି ଫିକା ପଡ଼ିନି, ଗୀତ ବାଜୁଛି ଏବଂ ରଜର ଯେଉଁ ଗୀତ ରହିଛି, ରଜଦୋଳି ଗୀତ, ରଜଦୋଳି ଗୀତରେ ସମସ୍ତେ ଝୁଲୁଛନ୍ତି, ନାଚୁଛନ୍ତି, ଗୀତ ଗାଉଛନ୍ତି ଏବଂ ତା ସହିତ ଯଦି କହିବା ରଜଦୋଳିର ମଜା ନେଉଛନ୍ତି। ବୃଦ୍ଧ ଯଦି କହିବା, ମହିଳା କୁହନ୍ତୁ, ବୃଦ୍ଧ କୁହନ୍ତୁ, ସମସ୍ତଙ୍କ ଭିତରେ ସେ ଉତ୍ସାହ ଅଛି ଏବଂ ସମସ୍ତେ ବହୁତ ଖୁସି ସହ ରଜ ପାଳୁଛନ୍ତି। ଆଉ କିଛି ପିଲାମାନେ ଅଛନ୍ତି ଯେଉଁମାନଙ୍କର ଆମେ ପ୍ରତିକ୍ରିୟା ନେବା, କେମିତି ଲାଗୁଛି ରଜରେ, କ'ଣ ସବୁ ଖାଇଛ, ଆଉ ରଜଦୋଳି ଖେଳିଲ ନା ନାହିଁ? ହଁ, ଖେଳିଛି ରଜଦୋଳି, ଆଉ ଭଲ ଲାଗୁଛି। କ'ଣ ସବୁ ସଜବାଜ ହେଇକି ଆସିଛ? ସଜବାଜ ହେଉଛି, ଆଉ ନାଚିବା ପାଇଁ ପ୍ରିପାରେସନ ଚାଲିଛି। ଏଠି ଯେଉଁ କମ୍ପିଟିସନ ହେଉଛି, କେଉଁଥିରେ ଭାଗ ନେଇଛ? ସବ ଡ୍ୟାନ୍ସରେ ଭାଗ ନେଇଛୁ, ଆଉ ଆଜି ଖେଳ ବି ହେବ, କାଲି ଡ୍ୟାନ୍ସ ସବୁ ହେଉଥିଲା, ଆଜି ଖେଳ ବି ହେବ। ସବୁ ଖେଳରେ ଭାଗ ନେଇଛୁ? ଭାଗ ନେଇନି, ସେ କହିବେ। ନିହାତି ଭାବରେ କେବଳ ଯେ ରଜ ଦୋଳି, ରଜ ପିଠା ତା ନୁହଁ, ଏଠି ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ କରାଯାଉଛି। କେଉଁଠି ପୁଚି କଥା କୁହନ୍ତୁ ବା କବାଡ଼ି କଥା କୁହନ୍ତୁ ବା ବିଭିନ୍ନ ପ୍ରକାର ଖେଳ ଯେମିତି ସ୍କିପିଂ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଖେଳ ରହିଛି ଯେଉଁଠିକି ଯେଉଁଥିରେ କି ଅନ୍ୟମାନେ ପ୍ରତିଯୋଗିତାରେ ଭାଗ ନେଉଛନ୍ତି ଏବଂ ପରସ୍ପରର ଯଦି କହିବା ମଜା ଉଠାଉଛନ୍ତି। ଆଉ କିଛି ମହିଳା ଅଛନ୍ତି ଦେଖିପାରୁଥିବେ, ଜଣେ ବୃଦ୍ଧା ମହିଳା ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ମାଉସୀ, ରଜ ଦୋଳି କେମିତି ଲାଗୁଛି? ଆପଣ ରଜଦୋଳି ଖେଳୁଛନ୍ତି? ବଢ଼ିଆ ଲାଗୁଛି ରଜଦୋଳି, ମୁଁ ତ ପଳେଇ ଯାଉଛି, ଘରେ ରହୁନାହିଁ, ଖାଇବାକୁ ଇଚ୍ଛା ହଉନାହିଁ, ଘରେ ପିଠା କରିକି ଖାଇନାହିଁ, ଚୁଡ଼ା ଚାହା ଖାଇକି ପଳେଇ ଯାଇଛି। ଦୋଳି ଖେଳିବି, ଆଉଠୁ ଗହଳ ହେଇଯିବ, ଛୁଆ ପିଲା ସବୁ ଖେଳିବେ, ମୁଁ ଆଗିଲାରୁ ମନ ଶାନ୍ତି କରି ଖେଳିବି। ମାଉସୀ, ଆପଣ ଯେତେବେଳେ ଝିଅ ଥିଲେ ସେତେବେଳେ ରଜର ମାହୋଲ କେମିତି ଥିଲା, ଆଉ ଏବେ ମାହୋଲ କେମିତି ଅଛି? ହଁ, ଆଗେ ଏମିତି ନଥିଲା, ଏବେ ବଢ଼ିଆ ହେଉଛି। ଆଗେ ପେଙ୍ଗୁ ଥିଲା, ଘରେଇ ଦୋଳି ଥିଲା, ଦୁଆର ମୁଣ୍ଡରେ ଖେଳୁଥିଲୁ, ପୋଡ଼ ପିଠା ଘରେ ଘରେ ହେଉଥିଲା, ଆଉ ଏବେ ତ ସେମିତି ପୋଡ଼ ପିଠା ସେମିତି ନାହିଁ, କରୁଛନ୍ତି କୁଚିତ ଘରେ ଘରେ, ଆଉ ଏବେ ତ ଇଏ ଭଲ ଭଲ ଲାଗୁଛି, ଏଠି ବି ପଳେଇ ଯାଉଛି, ଭଲ ଲାଗୁଛି, ଆଉ ଘରେ ଦୋଳି ବି ଘରେ ନାଗିଛି ଚୁଲି ମୁଣ୍ଡେ ମୋର। ହଁ, ଆପଣ ଯେତେବେଳେ ଯୁବତୀ ଥିଲେ, ଆପଣ ଯେତେବେଳେ ଦୋଳି ଖେଳୁଥିଲେ ସେତେବେଳେ ଯୋଉ ରଜ ଗୀତଟି ଥିଲା, ଟିକେ ରଜ ଦୋଳି ଅଟ ମଟ ମୋ ଭାଇ ମୁଣ୍ଡରେ ସୁନା ମକୁଟ ବଉଳ ଲୋ ଦିଶୁଥିଲା ଝକମକ ବଉଳ ଲୋ ପଟା ଦୋଳି ଖେଳୁଥିଲି ବଉଳ ଲୋ ବାପା ଡାକିଦେଲେ ଦୋସଦା ବୋଲି ବଉଳ ଲୋ
କଟା ଦୋଳି ଖେଳୁଥିଲି, ବାପା ଡାକିଦେଲେ ଦୋଷ ଦା ବୋଲି ବଉଳ ଲୋ, ତ ମନ୍ଦାର ଗୁନ୍ଥୁଣ ଥିଲି ବଉଳ ଲୋ, କନ୍ୟାର ଧଇଲା କଷି ଚମ୍ବା ବଣରେ ଅଇଲି ପଶି ବଉଳ ଲୋ, ମୋର କନ୍ୟାର ଧଇଲା କଷି ବଉଳ ଲୋ, ପଟା ଦୋଳି ଖେଳୁ ମୋର ପଞ୍ଚମ ପଇଲା ଖସି ବଉଳ ଲୋ, ପଟା ଦୋଳି ଖେଳୁଥିଲି ବାପା ଡାକିଦେଲେ ଦୋଷ ଦା ବୋଲି ବଉଳ ଲୋ, ମୁଁ ତ ମନ୍ଦାର ବଣେ ଆଇଲି ପଶି ବଉଳ ଲୋ, କନ୍ୟାର ଧଇଲା କଷି କନ୍ୟାର ବଣରେ ଅଇଲି ପଶି ବଉଳ ଲୋ, ମୋର ଗୋଠ ପଇଲା ଖସି ବଉଳ ଲୋ, ପଟା ଦୋଳି ଖେଳୁଥିଲି ବାପା ଡାକିଦେଲେ ଦୋଷଦା ବୋଲି ବଉଳ ଲୋ, ମୁଁ ତ ଚମ୍ପା ଗୁନ୍ଥୁଣ ଥିଲି ବଉଳ ଲୋ, ଚମ୍ପା ଧଇଲା କଷି ବଉଳ ଲୋ, ତରାଟ ବଣରେ ଅଇଲି ପଶି ବଉଳ ଲୋ, ମୋର ହାର ପଇଲା ଖସି ବଉଳ ଲୋ, ପଟା ଦୋଳି ଖେଳୁଥିଲି ବାପା ଡାକିଦେଲେ ଦୋଷଦା ବୋଲି ବଉଳ ଲୋ, ମୁଁ ତରାଟ ଗୁନ୍ଥୁଣ ଥିଲି ବଉଳ ଲୋ, ତରାଟ ଧଇଲା କଷି କନ୍ୟାର ବଣରେ ଅଇଲି ପଶି ବଉଳ ଲୋ, ମୋର ପେଣ୍ଡି ପଇଲା ଖସି ବଉଳ ଲୋ। ଭାବରେ ଆଉ କିଛି ବୃଦ୍ଧ ମହିଳା ମାନେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଆଉ ତାଙ୍କର ମଧ୍ୟ ଗୀତ ଶୁଣିବା। କେମିତି ସେ ମାଉସୀ କେମିତି ଲାଗୁଛି, ଏ ବୟସରେ ବି ଆପଣ ଦୋଳି ଖେଳୁଛନ୍ତି, ଆପଣ ଯେତେବେଳେ ଯୁବତୀ ଥିଲେ ସେତେବେଳେ ଦୋଳି ଖେଳର ମଜା ଯେମିତି ଥିଲା ଏବେ ସେମିତି ଅଛି ନା? ନାଇଁ ଭଲ ଲାଗୁଛି ନା, ଆଗେ କ'ଣ ଏମିତି ଥିଲା, ଏବେ ନୂଆ ହେଉଛି, ଭାରି ବଢ଼ିଆ ଲାଗୁଛି ଦେଖିବାକୁ। ମୁଁ ଘରେ ରହୁନାହିଁ, ପଳେଇ ଯାଉଛି, ସେଇଥିପାଇଁ ଗଣ୍ଡରପୁର ହାଇସ୍କୁଲ ପାଖେ ଆମ ଘର, ମୁଁ ଏତେ ବାଟରୁ ଚାଲି ଚାଲିକା ପଳେଇ ଯାଇଛି ନା। ମୁଁ ଦେଖିବି ପିଠା ପାନ ଖାଇଛନ୍ତି ନା ନାହିଁ? ମିଠା ମୁଁ ଖାଏ ନାହିଁ, ଖିଲି ପତର ଖାଏ, ଦଶ ବାର ଖଣ୍ଡ ଆଣିଛି, ଖିଲି ପତର ଖାଏ। ଆଚ୍ଛା, ଟିକେ ରଜ ଦୋଳି, ଟିକେ ରଜ ଦୋଳି ଖେଳିଲେ ରଜ ଗୀତ ମଧ୍ୟ ଗାଇବାକୁ ପଡ଼େ, ଆପଣ ରଜ ଗୀତ ଟିକେ? ରଜ ଗୀତ ଆଉ କ'ଣ ବୋଲିବି, ଆଉ କେଉଁ ଗୀତ ବୋଲିବି କହୁନୁ। ରଜ ଦୋଳିରେ ଖେଳିଲା ବେଳେ ଯେତେବେଳେ ରଜ ଗୀତ ଗାଆନ୍ତି, ହଁ ଏଇ ଆସୋକ ବଉଳେ ଯିବା, ଯାଇ ଯୋଇ ଫୁଲ ତୋଳି ଆଣିବା, ଏଇ ଫୁଲକୁ ବୋଲିବି ବୋଲିବି ଆସୋକ ବଉଳେ ଯିବା, ଯାଇ ଯୋଇ ଫୁଲ ତୋଳି ଆଣିବା ଗୋ, ଆଣି ଲମ୍ବାଇ ଗୁଣ୍ଠିବା ମାଳ, ସଜାଇ ସାଜିବେ କୃଷ୍ଣ ଗଳାର ଗୋ, ସେ ତ ଦିଶିବେ କେଡ଼େ ସୁନ୍ଦର ବଉଳେ ଗୋ। ଭାବରେ ବୟସ ସିନା ବଢ଼ିଛି, କିନ୍ତୁ ଯେଭଳି ଭାବରେ ଛୋଟରୁ ବେଳେ ଯେମିତି ଦୋଳି ଖେଳୁଥିଲେ, ଏବେ ବି ସେଇ କ୍ରେଜ୍ ରହିଛି ମାଉସୀମାନଙ୍କ ମଧ୍ୟରେ, ଆଉ ସେଇଭଳିଆ ଦୋଳି ଖେଳୁଛନ୍ତି, ଆଉ ପାଟିରେ ସେ ଗୀତ ମଧ୍ୟ ଅଛି, ବୟସ ବଢ଼ିଲେ ମଧ୍ୟ ପୋଡ଼ ପିଠା ପାନ ଖାଇ ଦୋଳି ସହିତ ନିଜର ରଜ ଦ୍ୱିତୀୟ ରଜକୁ ସେଲିବ୍ରେସନ୍ କରୁଛନ୍ତି ପୁରା ଛୋଟଠୁ ବୃଦ୍ଧା ପର୍ଯ୍ୟନ୍ତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।